ଜିନିଷଟା ଟିକେ ମୁଁ ମୋ ଶ୍ୱଶୁରକୁ କହିବାକୁ ଚାହୁଁଛି କି ତାଙ୍କର ନିୟତ ତାର ନଜର ରାଇଟ୍ ତାରେ ରଖନ୍ତୁ, ଯେହେତୁ ମୁଁ ବି ତୁମର ଝିଅ ଟାଇପ୍ର ବୋଉ କ'ଣ ଝିଅ ସହିତ ସମାନ, ଆଉ ଏଇ ଟାଇପ୍ର ନଜର ଆପଣ ଯଦି ରଖିବେ ତ ଏଇଟା ଆଗାମୀ ଦିନରେ ଆପଣଙ୍କୁ ହିଁ ବଡ଼ ମାନେ ପ୍ରଭାବ ପଡ଼ିବ। କ'ଣ କହିବି ଆଜି ପ୍ରମିଳା ମା ଗୋଟେ କ'ଣ ଖୁସି ଖବର କହିବି ହେଲେ କହିଲେ କ'ଣ କହିବି? ଆଜ୍ଞା ମୁଁ ତ ଜାଣିନି ତାଙ୍କେ କ'ଣ ଖୁସି ଖବର ନେଇକି ଆସୁଛନ୍ତି, ବଟ୍ ମୁଁ ଭାବିଥିଲି ଆଜି ତାଙ୍କେ ନିଶ୍ଚିତ କିଛି କହିବେ ହେଲେ, ବଟ୍ ଆପଣ ତ ଦେଖୁଥିବେ 19 ତାରିଖ ପରେ ହିଁ ଜଣେଇବି ହେଲେ କି ଆପଣଙ୍କୁ କହିଛନ୍ତି, ଯେହେତୁ କ'ଣ କଥାବାର୍ତ୍ତା ହେଇକି ଆସିଥିବେ ବୋଧେ ଓମେନ୍ସ କମିଶନର ସହିତ କି ଆଉ କାହା ସହିତ, ମୋତେ ଲାଗୁଛି କି ନିଶ୍ଚିତ 19 ତାରିଖ ପରେ ହିଁ ତାଙ୍କେ କ'ଣ ଜଣେଇବେ। ଆଜି ପ୍ରାୟ 40 ଦିନ ହେଲାଣି ଠିକ୍ ତ ନ୍ୟାୟ ମିଳିନି, କ'ଣ ପାଇଁ ଏଠି ବସୁଛନ୍ତି? ନ୍ୟାୟ ତ ମିଳିନି, ନ୍ୟାୟ ମିଳିବ ବୋଲି ତ ବସିଛି, ଯେହେତୁ ଗୋଟେ ଆଶାରେ ବସିଛି କି ନିଶ୍ଚିତ ଗୋଟେ ମୋର ଛୁଆ ଅଛି ଯାହାର ମୋର ଯେଉଁ ପୁଅ ଅଛି ତାକୁ କେମିତି ବାପାର ପରିଚୟ ମିଳିବ ବୋଲିକି ମୁଁ ବସିଛି। ଯେହେତୁ ଆପଣ ତ ଦେଖି ଦେଖି ଆସିଥିବେ ମୁଁ 42 ଡେଜ୍ ହେଲାଣି ମୁଁ କହି ଆସୁଛି କି ତାକୁ କାହିଁକି ଦିନେଶର ବାପାକୁ ଦିନେଶକୁ ତଦନ୍ତ କରାଯାଉନି, ଯେହେତୁ ତାଙ୍କେ ସମସ୍ତେ ମାର୍କେଟରେ ପୁରା ମାନେ ରୁମର୍ ସ୍ପ୍ରେଡ୍ ଆଉଟ୍ ହେଲାଣି କି ସେ ବାହାଘର ହେଇଗଲାଣି ହେଲେ କି, ଯେହେତୁ ଏସ୍ପିକୁ ମୁଁ ରିକ୍ୱେଷ୍ଟ କରୁଛି କି ଖାଲି ଯେହେତୁ ତଦନ୍ତ କରନ୍ତୁ, କାହିଁକିନା ମୁଁ ବି ଗୋଟେ ଡାଉଟ୍ରେ ଅଛି, ମୁଁ ବି ଗୋଟେ ଆଶାରେ ଗୋଟେ ମୁଁ ଆସିଥିଲି କ'ଣ ମୁଁ ଯେଉଁ ଗୌଡ଼ଙ୍କର ଝିଅଟାକୁ ବାହାଘର କରିଦେଉଥିଲି ହେଲେ କି ମୁଁ ଆସିକି ରୋକିବା ପାଇଁ ଆସିଥିଲି, ଆପଣଙ୍କୁ ତ ଏଇ ଜିନିଷ ମୁଁ ଜଣେଇଥିଲି କି ମୁଁ କେଉଁଥିପାଇଁ ଏଇଠିକି ଆସିକି ଧାରଣାରେ ବସିଲି, ଆଉ ଯେହେତୁ ଏଇଟା ବହୁତ ରୁମର୍ ସ୍ପ୍ରେଡ୍ ହେଉଛି ମୁଁ ଜାଣିନି କି ସେଇଟା ମାନେ ଫଲ୍ସ କି ଟ୍ରୁ, ବଟ୍ ମୁଁ ଯେତେ ପର୍ଯ୍ୟନ୍ତ ମୁଁ ବି ଗୋଟେ ଯେତେ ଯାଇ ସବୁତ ପାଇନି ମୁଁ ବି କହିପାରିବେନି କି ସେ ବାହା ହେଇଛି କି ନ ହେଇଛି। ଯଦି ଦିନେଶଙ୍କ ବାପା କ'ଣ ପାଇଁ କ'ଣ ଗଲାବେଳୁ ଘରୁ କ'ଣ କହୁଥିଲେ? ନାଇଁ ଆପଣ ଦେଖୁଥିବେ ତାଙ୍କେ କହୁଥିଲେ କି ତାଙ୍କର ପୁଅ ନାହିଁ, ତାଙ୍କର ସ୍ତ୍ରୀ ନାହିଁ, ଆଉ ତାଙ୍କ ଯେଉଁ ମା ବାପା ଅଛନ୍ତି ଆଉ ତାଙ୍କେ ଅଛନ୍ତି ସିଏ କହୁଥିଲେ ଆଗରୁ ତୁ ମୋ ପାଖକୁ ଆସିଲୁନୁ, ମାନେ କ'ଣ ମୁଁ ଆପଣଙ୍କ ପାଖକୁ କ'ଣ ପାଇଁ ଆସିବି ମୁଁ ବୁଝିପାରୁନି। ମୋର ତ ହଜବେଣ୍ଡକୁ ମୁଁ ଯେହେତୁ ମୋ ହଜବେଣ୍ଡ ଉପରେ ହକ ଅଛି ମୋତେ ତ ଆପଣ ଚିହ୍ନିନାହାନ୍ତି ଜାଣିନାହାନ୍ତି ବୋଲି କହୁଥିଲି, ଆପଣ କେଉଁ ମୁହଁରେ ମୋତେ ମୋ ପାଖକୁ ଆସିଲୁନୁ ବୋଲି କହୁଛନ୍ତି, ଆପଣଙ୍କ ପାଖକୁ ମୁଁ କ'ଣ ପାଇଁ ଆସିବି? ଆପଣଙ୍କୁ ଏଇଟା ମୋତେ ଟିକେ ରାଇଟ୍ ଲାଗିଲାନି ଯେଉଁ ଟାଇପ୍ର କଥା କହୁଥିଲେ। ମୁଁ ବି କହିବାକୁ ଚାହୁଁଛି ତାଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି ଏତେ ସବୁ ହେଉଛି ତ ତାଙ୍କୁ ଦିନେଶର ବାପାକୁ କ'ଣ ପାଇଁ ଡକାଯାଉନି? ତା'ପରେ ଆପଣ ଦେଖନ୍ତୁ ଗୋଟେ ରଙ୍ଗ ନ ମୋତେ ସମସ୍ତେ ମୁଁ ଯେଉଁ 2 କେଜି ଲଡ଼ୁ କଥା ମୁଁ ଯେଉଁ କହିଥିଲି ଗଣେଶ ପୂଜା ଦିନ ସେଇଟା ଗୋଟେ ମାନେ ମୁଁ ଫିଲ୍ କରୁଛି ସେଇଟା ଗୋଟେ ମୋ ସାଙ୍ଗସାଥି ଆଉ କିଛି ରିଲେଟିଭ୍ସ ମୋର ଫୋନ୍ କରିଥିଲେ, ଆଉ ଯେହେତୁ ତାଙ୍କେ ମାନେ କହିଲେ କି ତୋର ଶ୍ୱଶୁର ଯିଏ ଅଛନ୍ତି ସେ ଗୋଟେ ତୋତେ ରଙ୍ଗ ନଜରରେ ନେଉଛି, ତୋତେ ତୋ ଶରୀର ଉପରେ ଗୋଟେ ରଙ୍ଗ ଚିନ୍ତାଧାରା ରଖିକି ସେ ଟାଇପ୍ର 2 କେଜି ଲଡ଼ୁ ବିଷୟରେ କହିଲେ, ଆଉ ଟିକେ ତୁ ଭାବେ ସେ କ'ଣ ପାଇଁ ଏ ଜିନିଷଟା କହିଛନ୍ତି, ଆଉ ତୁ ତାକୁ ଠିକ୍ ଜବାବ ଦେ ବୋଲି କହିଲେ। ତମ ସାଙ୍ଗସାଥି କହୁଛନ୍ତି ନା ତମେ କହୁଛ? ମୋ ସାଙ୍ଗସାଥି ଆଜ୍ଞା କହିଥିଲେ, ଆଉ ମୋ ରିଲେଟିଭ୍ସ ଅଛନ୍ତି ଯେଉଁ ମୋ ପିସିର ପୁଅ ବି ସେ ଜିନିଷଟାକୁ ମୋତେ କହିଲେ କି ଦେଖେ ପିଙ୍କି ଏ ଜିନିଷ ସିଏ 2 କେଜି ଲଡ଼ୁ କଥା କହୁଛି, ଆଉ ଯଦି ଲଡ଼ୁ ଦରକାର ଥିଲେ ତ ଲଡ଼ୁ ନେଇଥାନ୍ତେ, ଆଉ ସେଇଟା ଗୋଟେ ତୋ ଶରୀର ଉପରକୁ ନେଇକି ସେ ଗୋଟେ ରଙ୍ଗ ଚିନ୍ତାଧାରା ନେଇକି କହୁଛି, ତୁ ଟିକେ ଭାବେ ହେଲେ ମୋତେ କହିଲେ, ବଟ୍ ମୁଁ ଏପର୍ଯ୍ୟନ୍ତ ଏଇ ଜିନିଷଟାକୁ କହୁନଥିଲି, ଗୋଟେ ମୋତେ ଲାଜ ଲାଗୁଥିଲା କି ଦେଖନ୍ତୁ ଯେଉଁ ଟାଇପ୍ର ଗୋଟେ ନଜର ରଖୁ ମାନେ ଗୋଟେ ଶ୍ୱଶୁର ହେଇକି ମାନେ ଏ ବୋଉ ଉପରେ ଏ ଟାଇପ୍ର ନଜର ରଖିବାଟା ମୋତେ ଟିକେ କମ୍ଫର୍ଟ ଫିଲ୍ ହେଉନି, ଦେନ୍ ରାଇଟ୍ ବି ଫିଲ୍ ହେଉନି। ଏଇକି ଆପଣ ଦେଖୁଥିବେ ସିଏ ପୋଲିସ ପ୍ରୋଟେକ୍ସନ୍ ଆଗରେ ବି କହିଲେ ସିଏ ସେଇଠି ବସିଛି ମୁଁ ଏଇଠି ରାତିରେ ଆସିକି ବସିବି, ତା ଅର୍ଥ କ'ଣ? ତମେ କାହା ପାଇଁ ବସିବାକୁ ଚାହୁଁଛ ମୁଁ ଜାଣିପାରୁନି, ତମର ତ ସ୍ତ୍ରୀ ଅଛି ଆଉ କେଉଁ ସ୍ତ୍ରୀ ପାଇଁ ବସୁଛ ନା ବୋଉ ବସିଛି ବୋଲି ତମେ ବି ସେଇଠି ବସିବ ମୋତେ କିଛି ବୁଝା ପଡ଼ୁନି। ଏ ଜିନିଷଟା ଟିକେ ମୁଁ ମୋ ଶ୍ୱଶୁରକୁ କହିବାକୁ ଚାହୁଁଛି କି ତାଙ୍କର ନିୟତ ତାର ନଜର ରାଇଟ୍ ତାରେ ରଖନ୍ତୁ, ଯେହେତୁ ମୁଁ ବି ତୁମର ଝିଅ ଟାଇପ୍ର ବୋଉ କ'ଣ ଝିଅ ସହିତ ସମାନ, ଆଉ ଏଇ ଟାଇପ୍ର ନଜର ଆପଣ ଯଦି ରଖିବେ ତ ଏଇଟା ଆଗାମୀ ଦିନରେ ଆପଣଙ୍କୁ ହିଁ ବଡ଼ ମାନେ ପ୍ରଭାବ ପଡ଼ିବ।